କେଉଁମାନଙ୍କର ଜୀବନ ବୃଥା, ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି, ଯେଉଁମାନେ ଚିର ରୋଗୀ ହୋଇଥାନ୍ତି, ଯେଉଁମାନେ ସ୍ୱାର୍ଥକୁ ଜାବୁଡ଼ି ଧରିଥାନ୍ତି, ଯେଉଁମାନେ କେବଳ ଅର୍ଥ ପାଇଁ ବ୍ୟସ୍ତ ରୁହନ୍ତି, ଯେଉଁମାନେ ପିତାମାତାଙ୍କ ମନରେ ଦୁଃଖ ଦିଅନ୍ତି, ଯେଉଁମାନେ ପର ନାରୀ ପ୍ରତି ଆସକ୍ତ ହୁଅନ୍ତି, ଯେଉଁମାନେ ପର ନିନ୍ଦା ପର ଚର୍ଚ୍ଚା କରିବାରେ ଆନନ୍ଦ ପାଆନ୍ତି, ଯେଉଁମାନେ ନିଶା ପାଣିରେ ଦିନ ବିତାନ୍ତି, ଯେଉଁମାନଙ୍କ ପାଖରେ ତ୍ୟାଗ ଆଦର୍ଶ ବୋଲି କିଛି ନଥାଏ, ଯେଉଁମାନେ ଜୀବନର ମୂଲ୍ୟ କ'ଣ ବୁଝନ୍ତି ନାହିଁ, ଯେଉଁମାନେ ପାପକର୍ମରେ ଲିପ୍ତ ରହନ୍ତି, ଯେଉଁମାନେ ସାଧୁ ସନ୍ଥମାନଙ୍କୁ ଅବମାନନା କରନ୍ତି, ଯେଉଁମାନେ ଅନ୍ୟର ଅନିଷ୍ଟ କରନ୍ତି, ଯେଉଁମାନଙ୍କ ମନରେ ଛୋଟ ବଡ଼ ଭେଦଭାବ ଥାଏ, ଯେଉଁମାନେ ଆତ୍ମାକୁ କଷ୍ଟ ଦିଅନ୍ତି, ଯେଉଁମାନେ ଶାସ୍ତ୍ର ବାକ୍ୟକୁ ମିଥ୍ୟା ବୋଲି ଭାବନ୍ତି, ଯେଉଁମାନଙ୍କର ହରିନାମ ପ୍ରତି ଶ୍ରଦ୍ଧା ନଥାଏ, ଯେଉଁମାନେ ଧର୍ମ ନାମରେ ଅନ୍ୟକୁ ଠକନ୍ତି, ଯେଉଁମାନେ ବଳ ଅର୍ଥ ଓ କ୍ଷମତାର ଅପପ୍ରୟୋଗ କରନ୍ତି, ଯେଉଁମାନେ ନେବାକୁ ଭଲ ପାଆନ୍ତି ଓ ଦେବାକୁ ଭଲ ପାଆନ୍ତି ନାହିଁ, ଯେଉଁମାନେ ନିଜର ପ୍ରଶଂସା ନିଜେ କରନ୍ତି, ଯେଉଁମାନେ ବସି ଖାଇବାକୁ ପସନ୍ଦ କରନ୍ତି,